ପାଦ ପୁରୁଷ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତି ସ୍ୱର୍ଗତ ବିଜୁ ବାବୁଙ୍କର ଅମ୍ଳାନ ସ୍ମୃତି ପ୍ରତି ଆଜି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁ ଥିଲେ ଏଭଳି ଜଣେ ରାଷ୍ଟ୍ରନାୟକ, ଭାରତବର୍ଷର ମୁକ୍ତି ଆନ୍ଦୋଳନରେ ତାଙ୍କର ଅନନ୍ୟ ଯୋଗଦାନ ଏବଂ ଏକ ଓଡ଼ିଶାକୁ ଏକ ସୁପ୍ର ସମୃଦ୍ଧ ଏବଂ ବିକଶିତ ରାଜ୍ୟ ଗଠନ କରିବାରେ ତାଙ୍କର ଜୀବନବ୍ୟାପୀ ସଂକଳ୍ପ ସାଧନାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛେ। ସେ ସବୁବେଳେ କହୁଥିଲେ ଆମର ମାଟି ତଳେ ରହିଛି ରତ୍ନ ପଥର, ଆମର ରହିଛି 480 କିଲୋମିଟର ବେଳାଭୂମି, ଆମର ରହିଛି ପ୍ରଚୁର ମାନବ ସମ୍ବଳ। ଏ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ ଜାତି କେବେ ଗରିବ ହୋଇ ରହିପାରେ ନା। ଆଜି ତା'ର କାରଣ ଖୋଜିବା ପାଇଁ ସମ୍ଭବ ହୋଇପାରିଛି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଉଦ୍ୟମ ଯୋଗୁଁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କ ସମଗ୍ର ଜୀବନ ଓଡ଼ିଶାର ବିକାଶ, ନୂଆ ଓଡ଼ିଶା ଗଠନରେ ସମଗ୍ର ଜୀବନ ତାଙ୍କର ସମର୍ପିତ ଥିଲା। ସେ ସବୁବେଳେ ଦୁଇଟି ଶବ୍ଦ କହୁଥିଲେ, କଳିଙ୍ଗ କଥା କହୁଥିଲେ, ଖାରବଳ କଥା କହୁଥିଲେ। ଏ ଦୁଇଟି ଶବ୍ଦ ଭିତରେ ସେ ଖୋଜୁଥିଲେ ଓଡ଼ିଆ ଜାତିକି। ସେ କହୁଥିଲେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେଉଁ ବିରାଟ ଭୂମି ରହିଛି ସେ ହେଲା କଳିଙ୍ଗ ସାମ୍ରାଜ୍ୟ, ଏବଂ କଳିଙ୍ଗ ସାମ୍ରାଜ୍ୟର ଧରୋହର ହେଲେ 4.5 କୋଟି ଓଡ଼ିଶାର ଜନସାଧାରଣ। ଏବଂ ସେ ସବୁବେଳେ କହୁଥିଲେ ଖାରବଳ ଭଳି ସାହସୀ ହୁଅ, ଶକ୍ତିଶାଳୀ ହୁଅ। ସେ ଥିଲେ ଓଡ଼ିଆ ଜାତିର ଅସ୍ମିତା, ଆମ ସ୍ୱାଭିମାନର ପ୍ରତୀକ ଏବଂ ନବ ଉତ୍କଳର ନିର୍ମାତା। ଆଜି ତାଙ୍କର ପୁଣ୍ୟ ଜୟନ୍ତୀରେ ଆମେ ବିଜୁ ଜନତା ଦଳ ପକ୍ଷରୁ, ଓଡ଼ିଶାର 4.5 କୋଟି ଜନସାଧାରଣ ପକ୍ଷରୁ ତାଙ୍କର ଅମ୍ଳାନ ସ୍ୱୀକୃତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ଜୀବନର ସ୍ୱପ୍ନ, ଚିନ୍ତା ଏବଂ ଚେତନା ଯେଉଁଥିପାଇଁ ସେ ସମର୍ପିତ ଥିଲେ, ଯଦି ଆମର ବ୍ୟକ୍ତିଗତ ଜୀବନରେ କିଛି ପରିମାଣରେ ତାଙ୍କର ଦିଗ୍ଦର୍ଶନ ରୂପାୟିତ ହୋଇପାରିବ, ସେ ହିଁ ହେବ ପ୍ରବାଦ ପୁରୁଷଙ୍କ ପ୍ରତି ଆଜି ଦିନରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।